ଘଷି ଦିଏ ଟିକେ ମୋ ମୁଣ୍ଡ କ'ଣ ହେଉଛି। ଆଉ ଟିକେ ଘଷି ଦିଏ। ମୁଣ୍ଡ କ'ଣ ହେଉଛି ବାବା। ଭଲରେ ଟିକେ ଘଷି ଦିଏ। କୋଳରେ ଶୋଇବି। ମୁଣ୍ଡ କ'ଣ ହେଉଛି ପରା ଘଷି ଦେଉନ ଟିକେ। ପବନ ବାଜୁଛି। ଓହୋ ଘଷି ଦିଏ ଟିକେ ଧନ। ଟିକେ ଚିପି ଦେଲୁ ମୁଣ୍ଡ। ଚିପି ଦେଲୁ ଟିକେ। କି ଶାନ୍ତି ଶାନ୍ତି ଲାଗୁଛି ଲୋ ମୋ ଧନ, ମୋ ସୁନା ପୁଅ। ହଁ ଲୋ ଘଷି ଦିଏ ଭଲ ଲାଗୁଛି। ଟିକେ ଚିପି ଦିଏ ମୁଣ୍ଡ। ତେଲ ଘଷିଲେ ହାତ ମଇଳା ହେଇଗଲା। ଓହୋ ହାତ ଧୋଇଦେବୁ। ମୁଣ୍ଡ ଆଉ ଟିକେ ଘଷି ଦିଅ। ଟିକେ ଘଷି ଦିଅ। ବସିକିନା ହାତ ଧୋଇବୁ। ଦେ ମୁଁ ପାଣି ଢାଳିବି ଦେ। ଓହୋ ନିଦ ଲାଗୁନି କି? ଶୋଇବନି କି? ଟାଇମ୍ ହେଲାଣି। କାହିଁକି? ଏଇଟା କ'ଣ ଖେଳିବା ସମୟ? କେତେ ତେଲ ଲଗେଇଛ ମୁଣ୍ଡରେ? ମୋ ମୁଣ୍ଡ ଘଷିକି ତମ ମୁଣ୍ଡରେ ତେଲ। ଦେଖ କେତେ ତେଲ। ପୁଅ ଟେଙ୍କେ ଟେଙ୍କେ କେମିତି କରାହେଉଛି? ଟେଙ୍କେ ଟେଙ୍କେ ଗୀତ। ହଁ ହେଲା ହେଲା। ଟେଙ୍କେ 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 କେମିତି ହେଉଛି? ହାତ ଧୁଆ ହେବ ପୁଣି। ହଁ ହଁ ହେଲା। ହଁ ହେଇଗଲା ସେତିକି ବାସ୍। ଆଉ ନାହିଁ। ଗାଡ଼ି ବାଲି ଦେବି ଗାଡ଼ିରେ।
ବାଲି ନେଇକି କ'ଣ କରାହବ? ଘର ତୋଳିବ? ହଉ ସୁନା ପୁଅ ଦେଖ ଦେଖ ଭାଙ୍ଗିଯିବ। ଦିଦିର ଭାଇର ପଳେଇଲେ ବୋଲି କାନ୍ଦୁଛୁ? ସକାଳେ ଯିବୁ, ସକାଳେ ଏବେ ଯିବୁ? ରାତି ହେଲାଣି, ଏବେ ଯିବୁ ବାପା ଘରକୁ? ହଉ ବାବା ଆସନ୍ତୁ ରୋଷେଇ କରିକି। ମୋ ଦେହ ଭଲ ନାହିଁ ବୋଲି ବାବା ରୋଷେଇ କରୁଛନ୍ତି। ଦୁଷ୍ଟ ହଉଛୁ? ହଉ ବାବା ନେଇକି ଯିବେ। ସୁନା ପୁଅ, ସୁନା ପୁଅ, ଧନ ସୁନା ଗେଲୁ ମୋର ମୋ ସୁନା ପୁଅଟା। ଝାଳ ବାହାରିଲା? ମୋ ଧନର କେତେ ଝାଳ ବାହାରୁଛି। ଏମିତି ରହିଯା। ହଁ ପବନ ବାଜେ, ପବନ ବାଜେ, ମୋ ପୁଅର ଝାଳ ବାହାରୁଛି। ଅଣ୍ଡା ରୋଲ ଖାଇଛି ବୋଲି ଗୋଟେ ପିଲା କିଛି ଖାଇବନି। ହଉ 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 ହଁ ହଉ ଚାଲ ଯିବା ମିଶିକି। ଲାଇକ୍ କର। ରାଗିଛ? ହଉ ବାଏ କରିଦିଅ। ବାଏ। ଶୋଇବ ଚାଲ। ଗୁଡ୍ ନାଇଟ୍। ଶୋଇବନି କାହିଁକି? ବାବା ପାଖକୁ ଯିବା? ହଁ ହଉ ଚାଲ। ବାଏ କରିଦିଅ ଯିବା। ଲାଇକ୍ କର, ଲାଇକ୍ କର, ସବସ୍କ୍ରାଇବ୍ କର, କହିଦେଲେ ଯିବା। ଲାଇକ୍ କର। ବାଏ ବାଏ। ପପି। ହଁ ପପି ଏମିତି କରୁନ, ଏମିତି କେମିତି କରାଯାଏ ପପି? ଇଆଡ଼େ ଇଆଡ଼େ ଏପଟେ। ଆଉ ଥରେ ଆସିବି। ଗୁଡ୍ ନାଇଟ୍। ମୁଁ ଏବେ ଶୋଇବାକୁ ଯାଉଛି। ହଁ ବାବା ପାଖକୁ ଯାଉଛି। ହଁ ବାଏ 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 କରିଦିଅ।
ଯିବା ବାଏ କରିଦିଅ।